ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଗରୁ ଆମେ ଷଷ୍ଠ କ୍ଲାସର ସାଂସ୍କ୍ରିଟର ପଞ୍ଚମ ପାଠ ପଢ଼ିଥିଲେ। ଆଜି ଆମେ ଷଷ୍ଠ ପାଠ ପଢ଼ିବା, ଶ୍ରୀ ଗୁରୁଜୀ। ଚାଲନ୍ତୁ ଷ୍ଟାର୍ଟ କରିବା। ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ତାମାନେ କଣ ନା ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ। ନାଗପୁର ନଗରେ ସଦାଶିବ ଗୋଲବଲକରସ୍ୟ ପରିବାରେ ମାଧବ ଜନ୍ମ ଲବ୍ଧବାନ। ମାଧବ ନାମକ ଜଣେ ବ୍ୟକ୍ତି ବା ଛୋଟ ପିଲାଟି ନାଗପୁର ସହରରେ ସଦାଶିବ ଗୋଲବଲକରଙ୍କର ପରିବାରରେ ଜନ୍ମ ଲାଭ କରିଥିଲା। ତସ୍ୟ ମାତୃନାମ ଲକ୍ଷ୍ମୀବାଇ। ତାଙ୍କର ମାଙ୍କ ନାମ ଥିଲା କଣ ନା ଲକ୍ଷ୍ମୀବାଇ। ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସିତ। ମାଧବର ବା ମାଧବକୁ ଶ୍ରଦ୍ଧାରେ ମଧୁ ବୋଲି ଡାକୁଥିଲେ। କାଳାନ୍ତରେ ସ ଗୁରୁଜୀ ନାମ୍ନା ଖ୍ୟାତ ଅଭବତ୍। ସମୟକ୍ରମେ ସେ ଗୁରୁଜୀ ନାମରେ ପ୍ରସିଦ୍ଧ ହେଲା। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘସ୍ୟ ମୁଖ୍ୟ ସ ଦ୍ୱିତୀୟ ସରସଂଘ ଚାଳକ ଆସିତ। ସେ କଣ ହେଲେ ନା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ, ସେ ଦ୍ୱିତୀୟ ସର ସଂଘ ଚାଳକ ଥିଲେ। ବାଲ୍ୟକାଳେ ମଧୁ ଧୀମାନ୍, ସମୟାନୁବର୍ତ୍ତୀ, ଉତ୍ତମ କ୍ରୀଡ଼ାବିତ୍, ନିପୁଣ ବଂଶୀବାଦକଶ୍ଚ ଆସିତ। କଣ ହେଇଛି ନା ପିଲାଦିନେ ମଧୁ ବୁଦ୍ଧିମାନ, ସମୟାନୁବର୍ତ୍ତୀ, ଉତ୍ତମ କ୍ରୀଡ଼ାବିତ୍ ମାନେ ଭଲ ଖେଳାଳି, ଆଉ ଦକ୍ଷ ବଂଶୀବାଦକ ମାନେ ଭଲ ବଂଶୀ ସେ ବଜେଇ ପାରୁଥିଲେ। ଉଚ୍ଚ ଶିକ୍ଷା ସମାପ୍ୟ କାଶୀ ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗେ ପ୍ରାଧ୍ୟାପକ ଅଭବତ୍। ସେ କଣ ନା ଉଚ୍ଚ ଶିକ୍ଷା ସମାପ୍ତ କରିସାରିଲା ପରେ କାଶୀ ବିଶ୍ୱବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗରେ ଅଧ୍ୟାପକ ଥିଲେ। ପୁନଶ୍ଚ ଡକ୍ଟର ହେଡଗେୱାରେଣ ସାକ୍ୟଂ ତସ୍ୟ ପରିଚୟଂ ଅତ୍ରୈବାଭବତ୍। ମାନେ ସେ କଣ ନା ପୁଣି ମଧ୍ୟ ଡକ୍ଟର ହେଡଗେୱାରଙ୍କ ସହିତ ତାଙ୍କର ପରିଚୟ ଏଠାରେ ହିଁ ହେଇଥିଲା। ସଂଘସ୍ୟ ଅନୁଶାସନଂ ସଂଘଟନ କୌଶଳଂ ଚ ଦୃଷ୍ଟ୍ୱା ସଃ ସଂଘଂ ପ୍ରତି ଆକୃଷ୍ଟ ଅଭବତ୍। ତାମାନେ କଣ ନା ସଂଘର ଶୃଙ୍ଖଳା, ସଂଗଠନ କୌଶଳକୁ ଦେଖି ସେ ସଂଘ ପ୍ରତି କଣ ହେଇଥିଲେ? ଆକୃଷ୍ଟ ହେଇଥିଲେ। ଆଧ୍ୟାତ୍ମିକ ଦୀକ୍ଷା ନିମିତ୍ତ ସ୍ୱାମୀ ଅଖଣ୍ଡାନନ୍ଦସ୍ୟ ସାରଗାଛି ଆଶ୍ରମଂ ସ ଗତବାନ। ସେ କଣ କଲେ ନା ଆଧ୍ୟାତ୍ମିକ ଦୀକ୍ଷା ପାଇଁ ସ୍ୱାମୀ ଅଖଣ୍ଡାନନ୍ଦଙ୍କର ସାରଗାଛି ଆଶ୍ରମକୁ ଯାଇଥିଲେ। ତତ୍ ଦୀକ୍ଷା ସ୍ୱୀକୃତ୍ୟ ଗୁରୋ ଆଜ୍ଞୟା ସଂଘ କାର୍ଯ୍ୟ କର୍ତ୍ତୁ ନାଗପୁରମ ଆଗତବାନ। ମାନେ କଣ କହୁଛି ନା ସେ ଦୀକ୍ଷା ଗ୍ରହଣ କରି ଗୁରୁଙ୍କ ଆଦେଶରେ ସଂଘ କାର୍ଯ୍ୟ କରିବାକୁ ନାଗପୁର ଆସିଲେ। ତାପରେ କଣ ନା ସଂଘ ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାର 1940 ତମେ ଅତେ ଦିବ୍ୟଙ୍ଗତ। ମାନେ କଣ ନା ସଂଘ ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାର 1940 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। 1940 ତ 1973 ପର୍ଯ୍ୟନ୍ତ ସମଗ୍ରେ ଭାରତବର୍ଷେ ପ୍ରବାସଂ କୃତ୍ୱା ସଂଘ କାର୍ଯ୍ୟସ୍ୟ ବିସ୍ତାରଂ ଶ୍ରୀ ଗୁରୁଜୀ କୃତବାନ। 1940ରୁ 1973 ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ସେ ଭ୍ରମଣ କରି ସଂଘ କାର୍ଯ୍ୟର ବିସ୍ତାର ଶ୍ରୀ ଗୁରୁଜୀ କରିଥିଲେ। ସଂଘ ଶକ୍ତି କଳୌ ଯୁଗେ ଇତି ସମ୍ୟକ୍ ଅବଗମ୍ୟ ରାଷ୍ଟ୍ରସ୍ୟ କୃତେ ସ୍ୱୀୟଂ ଜୀବନଂ ଅର୍ପିତବାନ। କଣ ନା ସଂଘ ଶକ୍ତି କଳି ଯୁଗରେ ବୋଲି ଉତ୍ତମ ରୂପରେ ବୁଝି ରାଷ୍ଟ୍ର ନିମନ୍ତେ ସେ ନିଜ ଜୀବନକୁ ଅର୍ପଣ କରିଦେଇଥିଲେ। ତସ୍ୟ ଧ୍ୟେୟ ବାକ୍ୟମାସିତ ରାଷ୍ଟ୍ରାୟ ସ୍ୱାହାଂ ଇଦଂ ରାଷ୍ଟ୍ରାୟ ଇଦଂ ନ ମମ ଇତି। ତାଙ୍କର ଧ୍ୟେୟ ବାକ୍ୟ ଥିଲା ବା ତାଙ୍କର କହିବା କଥା ଥିଲା କଣ? ରାଷ୍ଟ୍ରକୁ ସମର୍ପଣ, ଏହି ରାଷ୍ଟ୍ରକୁ, ଏହା ମୋର ନୁହଁ ବୋଲି। ହେଲା, ଚାଲ ଏ ବିଷୟରେ କିଛି ଶବ୍ଦାର୍ଥ ଜାଣିନବା। ଦେଖ, ସାକଂ। ସାକଂ ମାନେ ସହିତ। ଦିଗଙ୍ଗତ ମାନେ ମୃତ୍ୟୁବରଣ କଲେ। ସ୍ୱୟଂ ନିଜ, ସ୍ୱୟଂ ମାନେ କଣ ନା ନିଜର। ବସ୍ତୁତ ମାନେ ପ୍ରକୃତରେ। ଏବ ମାନେ କେବଳ। ରାଷ୍ଟ୍ରୀୟ ମାନେ ରାଷ୍ଟ୍ର ନିମନ୍ତେ। ସ୍ୱାହା ମାନେ ସମର୍ପଣ କରିବା। ହେଲା, ନାମ୍ନା ମାନେ ନାମରେ। ଆଗତବାନ ମାନେ ଆସିଲେ। ଖ୍ୟାତ ମାନେ ପ୍ରସିଦ୍ଧ। ଦୃଷ୍ଟ୍ୱା ମାନେ ଦେଖି। ଆଜ୍ଞା ମାନେ ଆଦେଶରେ, ଆଉ କୃତ୍ୟ ମାନେ ହଉଛି ନିମନ୍ତେ। ଏକ ନମ୍ବର ଦେଇଛି, ତମେ କ୍ୱେଶ୍ଚନ ଆନ୍ସର କରିବ, ସଂସ୍କୃତ ଆକାରରେ ଲେଖିବ। ହେଲା ତ, କା ତୀର୍ଥ ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧ? ମାନେ କୋଉ ତିଥିରେ ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ? କୋଉ ତିଥି ନା ମାଘ କୃଷ୍ଣ ଏକାଦଶୀ ତିଥି। ଖ ନମ୍ବର ଦେଇଛି, ଗୋଲବଲକରସ୍ୟ ଜନ୍ମ କୁତ୍ର ଅଭବତ୍। ଗୋଲବଲକରଙ୍କର ଜନ୍ମ କେଉଁଠି ହେଇଥିଲା ନା ନାଗପୁର ନଗରେ। ଗ ନମ୍ବର କହିଛି ନା କା ଗୋଲବଲକରସ୍ୟ ମାତା, କସ୍ୟ ପିତା। କିଏ ଗୋଲବଲକରସ୍ୟଙ୍କର ମା ଆଉ ବାପା? ଲକ୍ଷ୍ମୀବାଇ ହଉଛନ୍ତି ତାଙ୍କର ମାତା ଆଉ ପିତା ହଉଛନ୍ତି କଣ? ସଦାଶିବ ଗୋଲବଲକର। ଘ ନମ୍ବର କହିଛି, ମାଧବସ୍ୟ ଧ୍ୟେୟ ବାକ୍ୟ କିମ୍ ଆସୀତ୍। ମାଧବଙ୍କର ଧ୍ୟେୟ ବାକ୍ୟ କଣ ଥିଲା, ମାନେ ସେ କଣ କହିଥିଲେ ନା ସେ କହିଥିଲେ କି ରାଷ୍ଟ୍ରାୟ ସ୍ୱାହା, ଇଦଂ ରାଷ୍ଟ୍ରାୟ ଇଦଂ ନ ମମ। କଣ ନା ରାଷ୍ଟ୍ର ନିମିତ୍ତ ସମର୍ପଣ, ଏହି ରାଷ୍ଟ୍ର ପାଇଁ, ଏହା ମୋର ନମ୍ବର କହିଛି, ମାଧବସ୍ୟ ଶ୍ରଦ୍ଧା ନାମ କିମ୍ ଆସୀତ୍। ମାନେ ମାଧବକୁ ଶ୍ରଦ୍ଧାରେ କଣ ଡାକନ୍ତି ନା ମଧୁ। 2 ନମ୍ବର ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ବାଦକ ଆସୀତ୍। କଣ ନା ବଂଶୀ। ଖ ନମ୍ବର କଣ ନା ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଡ୍ୟାସ୍ ଅଭବତ୍। କଣ ନା ଦ୍ୱିତୀୟ ସ୍ୱର ସଂଘ ଚାଳକ। ଗ ନମ୍ବର କଣ ନା ସଂଘ ସଂସ୍ଥାପକ ଡ୍ୟାସ୍ ଅଧେ ଦିବ୍ୟଙ୍ଗତ। କଣ ନା 1940, ତମେ 1940ରେ। ଆଜିର ପାଠ ଏଠି ସରିଯାଇଛି। ତ ସେଥିପାଇଁ ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।